ଯେବେ ହେଁ ମୁଁ ନିଜ ମନକୁ ଶାନ୍ତ କରିବା ପାଇଁ ଚେଷ୍ଟା କରେ, ମନରେ ଅଜୀବ ପ୍ରକାର ଚିନ୍ତାଧାରା ସବୁ ଆସିଥାଏ। ଆପଣମାନେ କୁହନ୍ତି କି ମନକୁ ବର୍ତ୍ତମାନରେ ଲଗାଅ, ହେଲେ ମନରେ କିଛି ନା କିଛି ବିଚାର ଆସିଥାଏ। ଏହିସବୁ ଅଭିଯୋଗ ଶିଷ୍ୟ ବାରମ୍ବାର କରିଥାଏ। ଦିନେ ଗୁରୁ ମହିଷୀ ଆଣି ଶିଷ୍ୟକୁ କହିଲେ କି ତାକୁ ପ୍ରତିଦିନ ଧୋଇବାକୁ ନେଇଯା। ଗାଧୋଇ ସାରିଲା ପରେ ଜିଦଖୋର ମହିଷୀ ନଦୀରୁ ଘରକୁ ଫେରିବା ପାଇଁ ନଖରା କରୁଥିଲା। ଶିଷ୍ୟଟି ବାଧ୍ୟ ହୋଇ ତାକୁ ଟାଣି ଓଟାରି ଘରକୁ ଆଣୁଥିଲେ। ଶିଷ୍ୟ ଏବଂ ମହିଷୀ ମଧ୍ୟରେ ଏମିତି ଟଣା ଓଟରା ଦେଖି ଗୁରୁ ପଚାରିଲେ, ଆଚ୍ଛା, ତୁମ ଦୁଇ ଜଣଙ୍କ ମଧ୍ୟରେ ମାଲିକ କିଏ ମୋତେ କହିଲ? ଶିଷ୍ୟ କହିଲା, ଗୁରୁଜୀ, ମୁଁ ମାଲିକ, ମୋ ପାଖରେ ରସି ଅଛି। ଗୁରୁ ତୁରନ୍ତ ରସିଟିକୁ ଖୋଲିଦେଲେ। ମହିଷୀ ଶିଷ୍ୟଠୁ ମୁକ୍ତ ହେଲା ପରେ ପୁଣି ନଦୀ ଆଡ଼କୁ ଧାଇଁଲା ଏବଂ ଶିଷ୍ୟ ତା ପଛପଟେ ଧାଇଁଲା। ଗୁରୁ ପଛପଟୁ ଶିଷ୍ୟକୁ କହିଲେ, ଏବେ ମାଲିକ କିଏ ହେଲା? ମହିଷୀ ହେଲା ନା? ସେ କହିଲେ, ମହିଷୀ ଉପରେ ତୁମର ମନ ଥିଲା, ତେଣୁ ତୁମେ ହିଁ ମହିଷୀ ପଛରେ ଧାଇଁଲ। ମହିଷୀ ପରି ମନର ନାଟକରେ ଆମର ରୁଚି ରହିଯାଇଛି, ତେଣୁ ମନରେ ଚାଲିଥିବା ବିଚାର ଆମକୁ ତା ପଛରେ ଧାଇଁବା ପାଇଁ ବାଧ୍ୟ କରିଦେଉଛି। ଯେଉଁ ମୁହୂର୍ତ୍ତରେ ଆମେ ମନରେ ଚାଲିଥିବା ଏହି ବିଚାର ପ୍ରତି ଆଗ୍ରହ କମାଇ ଦେବା, ଧୀରେ ଧୀରେ ମନ ଉପରୁ ତାଙ୍କର ଅଧିକାର କମିଯିବ ଏବଂ ଆମେ ମନରୁ ବଳବାନ ହୋଇଯିବା।